ଆମେ ତ ଦାବି ସେଇ କଥାରେ ବସିଛୁ ଆମର ଆମର ଆଜିର ଧାରଣାଟା ଆଜି ଚତୁର୍ଥ ସ୍ତରରେ ଭାରତୀୟ ଜନତା ପାର୍ଟି ଏ ଜାଗାରେ ପହଞ୍ଚିଛି ଆପଣ ଯେଉଁ କଥା କହିଲେ ଆମେ ପ୍ରଥମ ଦିନରୁ ଗୋଟିଏ ଦାବି କରିକି ଆସିଥିଲୁ ଦାବି ଆମର ଗୋଟିଏ ତିନିଟି କଥାରେ ଆମର ଦାବି ଯାହା ମୂଳରୁ ଆମ ଷ୍ଟାଣ୍ଡ ଥିଲା ଆଜି ବି ସେ ଆମ ଷ୍ଟାଣ୍ଡରେ ଆମେ କେଉଁଠି ବି ହଲିନୁ ଆମେ ଦାବି କରିଥିଲୁ ଏହାକୁ ସିବିଆଇକୁ ଦିଆଯାଉ ସେ କିନ୍ତୁ କ୍ରାଇମବ୍ରାଞ୍ଚ କରିବା ପାଇଁ ଚାହିଁଥିଲେ କିନ୍ତୁ କ୍ରାଇମବ୍ରାଞ୍ଚ ପୁଣି ତାକୁ ସେ ଏସ୍ଆଇଟିକୁ ସିଫ୍ଟ କଲେ ଏସ୍ଆଇଟି ଇଜ୍ ନଟ୍ ଏ ସଫିସିଏଣ୍ଟ ପ୍ଲେସ୍ ବା ସଫିସିଏଣ୍ଟ ଏରିଆ ଟୁ ଗିଭ୍ ଜଜ୍ ଆର୍ ଜଷ୍ଟିସ୍ ଟୁ ଏ ପର୍ସନ୍ ଯାହା ବିଗତ ଦିନରେ ଆମ ପାଖରେ ଅଛି ଏସ୍ଆଇଟି କେବେ ବି ଦେଇନି ଆଜି ଯାଏ ଯେମିତି କ୍ରାଇମବ୍ରାଞ୍ଚ ଦେଇନି ଏସ୍ଆଇଟିରେ ବି ମଧ୍ୟ ତଥ୍ୟ ସାମ୍ନାକୁ ଆସିନି ଏବଂ ଇଏ ଏସ୍ଆଇଟି କ'ଣ ଏସ୍ଆଇଟି ଗୋଟେ ଆପଣଙ୍କ କୋର୍ଟ ମନିଟରିଂ ଟିମ୍ ହେବା କଥା କିନ୍ତୁ ଯେଉଁଥିରେ ଡାଇରେକ୍ଟ ଜଜ୍ଙ୍କର ଇନଭଲ୍ଭମେଣ୍ଟ ରହିବା ଜଜ୍ଙ୍କ ଇନଷ୍ଟ୍ରକ୍ସନ୍ରେ ଜଷ୍ଟିସ୍ଙ୍କ ଇନଷ୍ଟ୍ରକ୍ସନ୍ରେ କାମ ହେବା କଥା ଆଜି ଏଇ ଯେଉଁ ଏସ୍ଆଇଟି ଟିମ୍ ଗଠନ କରାଯାଇଛି ଆଧିଏରେ ଡାଇରେକ୍ଟ ଜଜ୍ କିମ୍ବା ଜଷ୍ଟିସ୍ମାନଙ୍କର ଇନଭଲ୍ଭମେଣ୍ଟ ନାହିଁ ଆକୁ ସେହି ରାଜ୍ୟରେ ଥିବା ରିଟାୟାର୍ଡ ବରିଷ୍ଠ ପୋଲିସ ପଦାଧିକାରୀମାନଙ୍କ ମଧ୍ୟରେ ସୀମିତ ରଖାଯାଇଛି ତା'ମାନେ କେଉଁଠି ନା କେଉଁଠି ପୁଣି ରାଜ୍ୟ ସରକାର ତା'ର ଖସିବା ପାଇଁ ଗୋଟେ ପ୍ରୟାସ ଚେଷ୍ଟା କରିଛି କାରଣ କ'ଣ ବି ହଉ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀ ଖୋଦ୍ ଅରୁଣ ସାହୁଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି ଇଏ ହିଁ ଆଜିର ଧାରଣାର ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ ଓଡ଼ିଶାବାସୀଙ୍କୁ ଆମେ ଲଢ଼େଇ କରୁନୁ ଯେ କାହାଣୀରେ ଥିବା ପରି କାହାଣୀ ପରି ବୋଲି ଗୋଟେ ଗପ ଆମେ ପଢ଼ୁଥିଲୁ ସେ ଗପ ନୁହଁ ଇଏ ଗୋଟେ ଝିଅ ପାଞ୍ଚ ବର୍ଷର ଝିଅ ପରି ଯାହାର ନାଁ ପରି ତା ପାଇଁକା ଆଜି ସାରା ଓଡ଼ିଶା ଏକତ୍ରିତ ହେଇଛି ଏବଂ ଓଡ଼ିଶା ବାହାରକୁ ଦିଲ୍ଲୀ ପର୍ଯ୍ୟନ୍ତ ଏ କଥା ପହଞ୍ଚିଛି ଏବଂ କେବଳ ଗୋଟିଏ ପରି ନୁହଁ ସାରୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଆଜି 5000 କେତେଶହ ପରିଙ୍କ ତଥ୍ୟ ବି ଆମ ସାମ୍ନାକୁ ଆସିଛି କାରଣ ଆଜି ଜବାବ ଦେବାର ସମୟ ଆସିଛି ନବୀନ ବାବୁଙ୍କର ଜବାବ ଦେବେ ଏବଂ ସ୍ପଷ୍ଟୀକରଣ କରନ୍ତୁ ଯଦି ସିଏ ସ୍ୱଚ୍ଛ ଯଦି ସିଏ କହୁଛନ୍ତି ସେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ତାହେଲେ ନିଷ୍ପତ୍ତି ନେବାରେ ବିଳମ୍ବ କାହିଁକି କେଉଁ କାରଣ ହେତୁ ସିଏ ଅରୁଣ ସାହୁଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି କେଉଁ କାରଣ ହେତୁ ଗୋଟେ ଗଞ୍ଜେଇ ବ୍ୟବସାୟ କରୁଥିବା ବାବୁଲି ନାୟକକୁ ଘଣ୍ଟ ଘୋଡ଼ାଉଛନ୍ତି ଗୋଟେ ତସ୍କର ବନିଥିବା ମନ୍ତ୍ରୀ ଯିଏ ଅଙ୍ଗ ପ୍ରତ୍ୟଙ୍ଗ ଚୋରି କରିକିନା ଯିଏ ବିକୁଛି ବଜାରରେ ତାକୁ କାହିଁ ସେ ପ୍ରୋତ୍ସାହନ ଦେଉଛନ୍ତି ତାହେଲେ ପରିକୁ ନ୍ୟାୟ ମିଳିବ କେମିତି ଇଏ ଲଢ଼େଇକୁ ଆମେ ଜାରି ରଖିକିନା ରଖିବୁ ଯେତେ ପର୍ଯ୍ୟନ୍ତ ପରିର ପରିବାରକୁ ନ୍ୟାୟ ନ ମିଳିଛି ଏବଂ ପରିକୁ ନ୍ୟାୟ ନ ମିଳିଛି।